ସେମାନେ ତାଙ୍କର ସେ ପୁଅ ବୋଲି ମଝିରେ ପାଇଁ କନଫ୍ୟୁଜ୍ ହେଉଛନ୍ତି ପୁଅକୁ ଝିଅ ମାମା କଥା। ଆଉ କେତେ ଦିନ ପେଟ ପଡ଼ିଲେ ସେମାନେ ଜାଣିବେନି ଆଗ ଚିତ୍ର ତାଙ୍କର ହେଲେ ପୁଅ ହଉ ସମସ୍ତେ ଯାଇଲେ ଝିଅ ହେଇଯିବ ୟାକୁ ଟିକେ ବଡ଼ ହବ ମ ୟାର ଏତିକି ଯାକ କେବଳ ଦେଖା କରିବା ହେଇଥିଲା ଆଉ ବେକାରରେ କାମ କରିବା କଥା ଦୌଡ଼ି ବାହାର
ହଁ